ଆଜି କ'ଣ କହିଲ? ଆକ୍ଚୁଆଲି ଆଜି କ'ଣ ମୁଁ କନଫ୍ୟୁଜ୍ରେ ଅଛି। ତମେ ସତରେ କନଫ୍ୟୁଜ୍ରେ ଅଛ ନା ମୋ ସାଙ୍ଗରେ ଗେଲ ହଉଛ? ନା ନା ନା, ଆକ୍ଚୁଆଲି ମୁଁ କନଫ୍ୟୁଜ୍ରେ ଅଛି। କ'ଣ କି ଚପଳା ଭାଉଜ କହୁଥିଲା ଆଜି ହେଉଛି ମଧୁରାତି, ତାପରେ ବିମଳା ଭାଉଜ କହୁଥିଲା ଆଜି ହେଉଛି ଚଉଠି ରାତି, ତାପରେ ସୁଶୀଳା ଭାଉଜ କହୁଥିଲା ଆଜି ହେଉଛି ପହିଲି ରାତି, ତାପରେ କମଳା ଭାଉଜ କହୁଥିଲା ଆଜି ହେଉଛି ଇଏ ଚଉଠି ରାତି। ତେଣୁ କେଉଁ ରାତି ମୁଁ ଏପର୍ଯ୍ୟନ୍ତ କନଫ୍ୟୁଜ୍ରେ ଅଛି। ଫୋନ୍ଟା କୁଆଡ଼େ ହେଲା? ଆଚ୍ଛା ଗୋଟେ କଥା ପଚାରିବି, କିଛି ଖରାପ ହେବନି? ନାଇଁ ନାଇଁ ପଚାରୁନ। କ'ଣ ପ୍ରଥମ ଯୁବତୀ ଯାହାକୁ ତମେ ଭଲ ପାଇଥିଲ? ତମ ମଥା ଛୁଇଁକରି କହୁଛି, ତମେ ହେଉଛ ପ୍ରଥମ ଯୁବତୀ ଆଉ ସବୁ ବିବାହିତା। ମାଇ ଗଡ୍। ଆଚ୍ଛା ଇଏ ଏତେ ଫୋନ୍ କିଏ କରୁଛି ତମକୁ? ଆଚ୍ଛା ଗୋଟେ କଥା କହିବି, ଖରାପ ଭାବିବନି, ତମର ଆଗରୁ କେତେଟା ପୁଅଙ୍କ ସାଙ୍ଗରେ ଫ୍ରେଣ୍ଡସିପ୍ ଥିଲା କୁହ ନା? କୁହ ରୁହ, ଏତେ ତର୍ତର କାହିଁ ହଉଛ? ମୁଁ ମନେ ପକେଇ ଗଣିକିରି କହୁଛି। ଡାର୍ଲିଂ ତମେ ରାଗିଗଲ କି? ଛାଡ଼ ସେ କଥା, ଆଜିଠୁ ତମେ ମୋର, ମୁଁ ତମର, ମୋର ସବୁ ଦୁଃଖ ତମର ଆଉ ତମର ସବୁ ସୁଖ ମୋର। ତମର ସବୁ ଦୁଃଖ ମୋର, ମୋର ସବୁ ସୁଖ ତମର। ମୁଁ ତମ ହସରେ ହସିବାକୁ ଚାହେଁ ଆଉ ତମ ପାଦରେ ଚାଲିବାକୁ ଚାହେଁ ଆଉ ତମ ଆଖିରେ ଦେଖିବାକୁ ଚାହେଁ। ହଉ ମୋ ଆଖିଟା ତାହେଲେ ଦର୍ପଣ ନୁହଁ, ପାନିଆ ନୁହଁ, ବାଳ କୁଣ୍ଡେଇବ ନିଅ। ସରି ସରି, ତମ ଆଖିରେ ତମ ଆଖି ହଉଛି ଗଭୀର ହ୍ରଦ, ସେଥିରେ ମୁଁ ବୁଡ଼ି ଯିବାକୁ ଚାହେଁ। ଓହୋ, ମୋ ଆଖିଟା ଏବେ ସୁଇମିଂ ପୁଲ ହେଇଗଲା ନା? ତମେ ଏମିତି କ'ଣ କହୁଛ? ମୁଁ ତମକୁ ଏତେ ଭଲ ପାଏ ଯେ ତମକୁ କହିବା ପାଇଁ ଶବ୍ଦ ମୋ ପାଖରେ ନାହିଁ ଆଉ ସେଇଥିପାଇଁ ସବୁ ଏପଟ ସେପଟ ହେଇଯାଉଛି। ଡିକ୍ସନାରୀ ନଉନ, ମୁଁ ଦେଖିକି କହିବ। ଗୋଟେ କଥା କହିବି, ତମକୁ ବହୁତ ଭଲ ଲାଗିବ, ତମ ଓଠ ବହୁତ ସୁନ୍ଦର, ତମ ନାକ ତାଠୁ ଅଧିକା ସୁନ୍ଦର, ତମ ଆଖି ତାଠୁ ସୁନ୍ଦର, ତମ ଆଇବ୍ରୋ ଆହୁରି ସୁନ୍ଦର। ଜାଣିଛ, ମୁଁ ମୋ ନାକ ମୋ ମମିର ଛିଡ଼ି ଆଣିଛି ଆଉ ମୋ ଆଖି ମୋ ଆଈର ଛିଡ଼ି ଆଣିଛି ଆଉ ମୋ ଓଠ ମୋ ଜେଜେମାର ଛିଡ଼ି ଆଣିଛି ଆଉ ମୋ ଆଇବ୍ରୋ ମୋ ମାଉସୀର ଛିଡ଼ି ଆଣିଛି। ଆଚ୍ଛା ତମ ବାଳ ତ ବହୁତ ସୁନ୍ଦର, ଏଇଟା କାହା ପାଖରୁ ଛିଡ଼ିକି ଆଣିଛ? ମୋ ବାବାଙ୍କ ପାଖରୁ। କାହିଁକି ତମ ବାପା ଚନ୍ଦାମୁଣ୍ଡି? ଏଇ ଜାଣିଛ କ'ଣ, ମୋ ମମି କହିଛି ମୁଁ ସବୁବେଳେ ତମ ସାଙ୍ଗରେ ହସିବି, ବସିବି, ଖେଳିବି, ସବୁ କରିବି। ତମେ ଯୁଆଡେ ଯିବ, ଯାହା କରିବ, ସବୁବେଳେ ତମ ସାଙ୍ଗରେ ଥିବି। ଆଜିକାଲି ସ୍ତ୍ରୀ ଲୋକମାନେ ତ ମାର୍କେଟିଂ କଲେଣି, ତେଣୁ ତମେ ଏକୁଟିଆ ପଳେଇବ, ମୋର କ'ଣ ଦରକାର? ମୁଁ କରିପାରିବି ଯେ, କିନ୍ତୁ ତମେ ମୋ ସାଙ୍ଗରେ ଯିବାକୁ ପଡିବ। ପରିବା ବ୍ୟାଗ ମୋର ବୋହିବ କି? ନାଇଁ, ମୁଁ ବି ମହା ଚାଲାକ ଯେ, ମୁଁ ତମର ହାତରେ ହାତ ଧରିକିରି ମାର୍କେଟରେ ଚାଲିବି, ଲୋକ ଭାବିବେ ଇଏ ହଉଛି ଆଦର୍ଶ ସ୍ୱାମୀ ସ୍ତ୍ରୀ, କିନ୍ତୁ ତମ ହାତ ମୁଁ ଛାଡ଼ିବିନି, କାରଣ ହାତ ଛାଡ଼ିଲେ ମୁଁ ଜାଣିଛି ତମ ମୋର ପତନ କରିବା ଆରମ୍ଭ କରିଦେବ। କେମିତି? ଏପଟେ ନେଲ୍ ପଲିସ୍ କିଣିବାକୁ, ଲିପଷ୍ଟିକ୍ କିଣିବାକୁ, ଶାଢ଼ୀ କିଣିବାକୁ, ଚୁଡ଼ି କିଣିବାକୁ, ଫେସ୍ ୱାଶ୍ କିଣିବାକୁ, ମୋର ପତନ ଆରମ୍ଭ ହେଇଯିବ। ତାମାନେ ତମେ ମୋତେ ଜମା ଭଲ ପାଉନି, ଖାଲି ଘୃଣା କର। ତମ ଦେହ ଛୁଇଁକିରି କହୁଛି, ଆଜି ପବିତ୍ର ରାତିରେ ମୁଁ ତମ ମୁଣ୍ଡ ଛୁଇଁକିରି କହୁଛି, ମୁଁ ତମକୁ ବହୁତ ଭଲ ପାଏ, ମୋ ଜୀବନ ଠାରୁ ବି ଅଧିକା। ତମେ ମୋର ହେଉଛ ଚିରଦିନର ସାଥୀ, ମୋତେ କେବେ ତମେ ଛାଡ଼ିକି ଯିବନି। ଏଇ ଯୋଉଗୁଡ଼ା ମୁଁ କହିଲି ତମେ ମୋତେ କୁହ। ଏତେ ଲମ୍ବା ଡାଇଲଗ୍ ମୁଁ କହିପାରିବିନି। ଆରେ କହୁନ, କ'ଣ ପାଇଁ କୁହ କୁହ ନା, ଆଉ ପାଞ୍ଚ ମିନିଟ ପରେ କହିବି। ହଉ ନହେଲେ ନାଇଁ, ଅଧା କୁହ। ମୁଁ ପୁରା ଭାବୁଛି କ'ଣ ଉତ୍ତର ଦେବି ତମକୁ, ତା ଅଧା କୁହ। ଏତେ ମୁଁ କହିପାରିବିନି। ଆଚ୍ଛା ଠିକ ଅଛି, ଦୁଇଟି ଶବ୍ଦ କହିବି, ତମେ ଖରାପ ଭାବିବନି ତ? ନା। ଗେଟ୍ ଆଉଟ୍।